ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସଙ୍କଟମୋଚନ ମହାବୀର ସେବାଶ୍ରମ ଆନୁକୂଲ୍ୟରେ 17ତମ ବାର୍ଷିକ ଉତ୍ସବ ତଥା ଶ୍ରୀ ରାମଚରିତ ମାନସ ପରାୟଣ ପ୍ରବଚନ ମହାସମାରୋହରେ ଆମ ପିପିଲି ନିକଟସ୍ଥ ଫୁଲପାଳ ଗ୍ରାମରେ ପାଳିତ ହୋଇଯାଇଛି। ଏହି ପବିତ୍ର ସମାରୋହରେ ପ୍ରାତଃ 6 ଘଟିକାଠାରୁ ଯଥାବିଧି ସୂର୍ଯ୍ୟପୂଜା, ଯଜ୍ଞ, ମାଳାପୂଜା, ପାଠ, ପାରାୟଣ କରାଯାଇଥିଲା। ସନ୍ଧ୍ୟାରେ ଆରତି ସହ ଓଡ଼ିଶାର ସୁନାମଧନ୍ୟା ପ୍ରବଚିକା ସୁଶ୍ରୀ ରଞ୍ଜିତା ପ୍ରିୟଭାଷିଣୀଙ୍କ କଥା ପ୍ରବଚନର ମୂର୍ଚ୍ଛନା ଏହି ପବିତ୍ର ସ୍ଥଳକୁ ଆହୁରି ପବିତ୍ର କରିଥିଲା। ବ୍ୟାସ ମହନ୍ତ କରୁଣାକର ସେନାପତି, ବ୍ରହ୍ମଚାରୀ ବାବା ଶିବାନନ୍ଦ ମହାରାଜ, ବାବା ପ୍ରକାଶ ଦାସ, ବାବା ଗିରିଧାରୀ ଦାସ ପ୍ରମୁଖ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଅନୁଷ୍ଠାନର ଗୁରୁଭାର ଗ୍ରହଣ କରିଥିବା ଲକ୍ଷ୍ମୀଧର ପୃଷ୍ଟି, ତାଙ୍କର ସହଧର୍ମିଣୀ ମଞ୍ଜୁଲତା ପୃଷ୍ଟି ତଥା ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତା ଯଥା ସୁରେନ୍ଦ୍ର ସାହୁ, ନବଘନ ପୃଷ୍ଟି, ରମେଶ ପ୍ରଧାନ, ଅର୍ଜୁନୀ ପ୍ରଧାନ, ମଦନ ପୃଷ୍ଟି, ରବୀନ୍ଦ୍ର ସାହୁ, ଜଙ୍ଗଲୀ ସେଠି, ବାଇଧର ଓଝା, ବାବୁଲି ମଳିକ, ଆନ୍ନା ଜେନା ପ୍ରମୁଖ ଅନ୍ୟାନ୍ୟ ଭକ୍ତବୃନ୍ଦଙ୍କ ଅପାର ସହଯୋଗରେ କଳି କଳ୍ମଶ ନାଶକ ଭଗବାନ ରାଘବେନ୍ଦ୍ର ସରକାରଙ୍କ ସୁନ୍ଦର କାର୍ଯ୍ୟକ୍ରମ ବାସ୍ତବରେ ସ୍ଥାନୀୟ ଅଞ୍ଚଳରେ ଚହଳ ସୃଷ୍ଟି କରିଥିଲା। ସମାଜ ପାଇଁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଦିଗ୍ଦର୍ଶନ ନିତ୍ୟାନ୍ତ ଆବଶ୍ୟକ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।